ଆଉ ହେଇ ତମେ କାମ ନା ତମେ ଛାଡ଼ ସେଠି ଗୋଟେ ଛାଡ଼ हाँ हाँ ମାନେ ବାଁସ ଆଣିଲା ବେଳେ ଛିଡ଼ି ଯାଇଛି ମୋର ହାତ ଛିଡ଼ି ଯାଇଛି ଯାହା ବଡ଼ ଭାଇ ମାନେ ବୁଝିବେ ମୋ କଥା ଯାହା ବୁଝିବେ ହାରି ଯାଉଛି ତମେ ହାରିବ ତମ ଜୁତା ଉପରେ ବସୁଛ ମୋବାଇଲଟା ନେଇକି ପଳେଇବ ପଳା ପକେଟ କରୁଛୁ ତମେ ହଉନି ହବନି ଖର୍ଚ୍ଚ ଲାଗିବ ମୁଁ କଣ ଯାଉଛି ହ୍ୟାଲୋ